କଂଗ୍ରାଚୁଲେସନ୍ ସାର୍, ଆପଣ ହେଡ଼ମାଷ୍ଟର ହୋଇଗଲେଣି। ଏଥର ମାସକୁ 1,05,000 ଦରମା। ଆଉ ଭୋଜିଟା କେବେ ଦେଉଛନ୍ତି? ତୁ ମୋର ଯଦି ଗୋଟେ ପ୍ରଶ୍ନର ଉତ୍ତର ଦେବୁ ତାହେଲେ ଭୋଜି ଦେବି। ପଚାରୁନାହାନ୍ତି। ଦେଖିଆ କହିବୁ, ଜଗଦୀପ ଧନଖର କିଏ? The vice president of India. ପୁଅ, ଟିକେ ଭଲରେ ଭାବିକି କହ, ପ୍ରେସିଡେଣ୍ଟ ନା ଭାଇସ୍ ପ୍ରେସିଡେଣ୍ଟ? ଏଥିରେ ଭାବିବାର କ'ଣ ଅଛି? ପ୍ରେସିଡେଣ୍ଟ ହେଉଛନ୍ତି ଦ୍ରୌପଦୀ ମୁର୍ମୁ ଆଉ ଜଗଦୀପ ଧନଖର ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ କ'ଣ ପ୍ରେସିଡେଣ୍ଟ ନୁହେଁ କି? ନା, ପ୍ରେସିଡେଣ୍ଟ ପଛପଟେ ବା ଭାଇସ୍ ଲାଗୁଛି, ତାହେଲେ ସେ ପ୍ରେସିଡେଣ୍ଟ କେମିତି ହେଲେ? ଠିକ୍ ସେମିତି ମୋ ପଛପଟେ ମଧ୍ୟ ଇନଚାର୍ଜ ଲାଗୁଛି, ଅର୍ଥାତ୍ ଇନଚାର୍ଜ ହେଡମାଷ୍ଟର। ତା ମାନେ ଆପଣ ହେଡ଼ମାଷ୍ଟର ନୁହନ୍ତି? ଭାଇସ୍ ପ୍ରେସିଡେଣ୍ଟକୁ ତୁ ଯଦି ପ୍ରେସିଡେଣ୍ଟ ବୋଲି ଭାବୁନୁ, ତାହେଲେ ଇନଚାର୍ଜ ହେଡମାଷ୍ଟରକୁ ହେଡମାଷ୍ଟର ବୋଲି କେମିତି ଭାବୁଛୁ? ଆପଣଙ୍କ ଲଜିକଟା ମୋତେ କାହିଁ ଠିକ୍ ଲାଗୁନି। ତତେ ଠିକ୍ ଲାଗୁ କି ନ ଲାଗୁ, ତୁ ମତେ ଆଗ ଗୋଟେ କଥା କହ, ମତେ 1,05,000 ଟଙ୍କା ଦରମା ମିଳିବ ବୋଲି ତୁ କେମିତି ଜାଣିଲୁ? ଆମ ସ୍କୁଲ ହେଡ଼ମାଷ୍ଟର ବା 1,05,000 ଦରମା ପାଉଛନ୍ତି। ଓହୋ, କଥାଟା ତାହେଲେ ସେଇଠି। ଆରେ ତମ ସ୍କୁଲ ହେଡମାଷ୍ଟର ବା ପ୍ରମୋସନ ପାଇକି ହେଡମାଷ୍ଟର ହେଇଛନ୍ତି, ତା ମାନେ ସେ ହେଉଛନ୍ତି ଅରିଜିନାଲ ହେଡମାଷ୍ଟର। ହେଲେ ଆମ ସ୍କୁଲରେ ଅରିଜିନାଲ ହେଡମାଷ୍ଟର ନାହାନ୍ତି, ମୁଁ ଖାଲି କାମ ଚଳେଇବା ପାଇଁ ଇନଚାର୍ଜରେ ଅଛି। ଏଥିରୁ ତୁ କ'ଣ ବୁଝୁଛୁ? ଆପଣ ଡୁପ୍ଲିକେଟ୍ ହେଡ଼ମାଷ୍ଟର। ସେଇଥିପାଇଁ ତ ଆଗରୁ ମୋ ଦରମା ଯେତିକି ଥିଲା ଏବେ ମଧ୍ୟ ସେତିକି ହିଁ ରହିବ। ତା ମାନେ ଅରିଜିନାଲ ହେଡ଼ମାଷ୍ଟର ଆପଣଙ୍କ ତୁଳନାରେ ଅଧିକ କାମ କରୁଥିବେ? ନା, ଜମାରୁ ନୁହେଁ। କାମ ସମାନ, ପ୍ରେସର ସମାନ ଆଉ ଟେନସନ୍ ବି ସମାନ, ହେଲେ ଦରମା ଅରିଜିନାଲ ବାଲାଙ୍କର ଅଧିକ। ଆପଣ ବି ଅଧିକ ପାଇବେ। ଏବେ ବା ଆପଣ ଚାର୍ଜରେ ବସିଛନ୍ତି। ଚାର୍ଜଟା ଯେତେବେଳେ ଫୁଲ୍ ହେଇଯିବ, ଆପଣଙ୍କର ପ୍ରମୋସନ୍ ହେଇକି ଆପଣ 1,05,000 ପାଇବେ। ଆଉ ପୁଅ, ପ୍ରମୋସନ ହେବାକୁ ଆହୁରି 10 ବର୍ଷ, କିନ୍ତୁ ମୁଁ ଏଇ ଇନଚାର୍ଜରେ କେତେ ବର୍ଷ ରହିବି ତାହା ଭଗବାନଙ୍କୁ ହିଁ ଜଣା। ଆମ ସ୍କୁଲ ବାବୁଲି ସାର୍ କ'ଣ ହେଡ଼ମାଷ୍ଟର? ନାଇଁ ତ, ସେ ଇନଚାର୍ଜ ହେଡମାଷ୍ଟର। ଆରେ ବାପରେ, ତା ମାନେ 5 ବର୍ଷ ହେଲା ସେ ମାଗଣାଟାରେ ଟେନସନଟାକୁ ମୁଣ୍ଡେଇ ଧରିଥିଲେ। ଆଉ ଯାହା ହଉ, ଏବେ ଓରିଜିନାଲ ହେଡ଼ମାଷ୍ଟର ଆସିଲେ ବୋଲି ସେ ଶାନ୍ତିରେ ଟିକେ ନିଶ୍ୱାସ ଛାଡ଼ୁଥିବେ। ତୁ ବଢ଼ିଆ କଥାଟା କହିଲୁ। ମାଗଣା ନୁହେଁ ତ ଆଉ କ'ଣ? ଅରିଜିନାଲ ହେଡମାଷ୍ଟର ଭଳିଆ ଖଟିବୁ, ସବୁ ପ୍ରେସର ସହିବୁ, ସବୁ ଟେନସନ ମୁଣ୍ଡେଇବୁ, କିନ୍ତୁ ଦରମା ପାଇଲା ବେଳକୁ ମାଷ୍ଟର ଭଳିଆ ପାଇବେ, ଆଉ ଖଟିଲା ବେଳକୁ ଓରିଜିନାଲ ହେଡ଼ମାଷ୍ଟର ଭଳିଆ ଖଟିବେ। ଆଜ୍ଞା, ଆମ ବୁଦ୍ଧି କମ୍, କିନ୍ତୁ ଏସବୁ ସିଷ୍ଟମରେ ଗୋଟେ ବହୁତ ବଡ଼ କେଁ ରହୁଛି ବୋଲି ଆମେ ଭାବୁଛୁ। ଆପଣମାନେ କ'ଣ ଭାବୁଛନ୍ତି କମେଣ୍ଟ କରି ଜଣାନ୍ତୁ।